ହେଲା ଏ ଖୋଲା ଅଛି ରେ କାଉଣ୍ଟର ଖୋଲା ଅଛି ଭାଗ୍ୟରେ ଖୋଲା ଅଛି ଆମେ ଦି ଜଣ ହେଇଲୋ ବାଗା ଦିନି ଆଇବେ ବହୁତ ଗୋଡେ ଗୋଡେ ଦେଖ ସର୍ଚ୍ଚ କରିବାକୁ ଦେ କି ବନେଇଛୁ ଚକଟ ପରେ ପକେଇ ଦିଅ ଉପର ସାଇଡ ଶଙ୍ଖ ପକେଇବ ନା ମୁଣ୍ଡ ଖରାପ ଦୋଳି ଆଏ ମୁଣ୍ଡ ଖରାପ ଦୋଳି ଭାଗ୍ୟରେ ଥିଲେ ପାଇବ ମୁଣ୍ଡ ଖରାପ ଦୋଳି ବହୁତ କା ଦୋଳି ଗାଣ୍ଡୁଆ ଯା ଆଇଲା କାଉଣ୍ଟର ଖୋଲା ଅଛି ଟିକଟ ଚାଲିଛି 10 ଅବତାର ଦୋଳି 10 ଅବତାର ଦୋଳି ମା ଭଉଣୀ ଏ ଗାଣ୍ଡୁଆ ଯା ସାପାଟି ମୁଣ୍ଡ ମୁଣ୍ଡ ଲାଇନରେ ଦୋ ମରି ଗଲେ ସାବାବାଜି ମରି ଗଲେ ସରି ଯିବ ଆଇଲା ରଖ ପଳା ଅଟର फोन बाजी रखे